ଡାକ୍ତରଙ୍କ ଅଜବ ଯୁକ୍ତି, ବଣିଆ ଡାକି ଚୁଡି କାଟିଲେ ହେବ ପ୍ଲାଷ୍ଟର। କ୍ୟାପିଟାଲ ହସ୍ପିଟାଲରୁ ଆସିଲା ଅଭିଯୋଗ, ଚୁଡି ପିନ୍ଧିଥିବାରୁ ମହିଳାଙ୍କ ପ୍ଲାଷ୍ଟର ନକରି ଫେରାଇ ଦେଲେ ଡାକ୍ତର। ସ୍ଥିତି ଦେଖି ନିଷ୍ପତ୍ତି, ନବମ ଶ୍ରେଣୀ ପରୀକ୍ଷା ନେଇ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା, ଏପ୍ରିଲ 30 ପରେ କରାଯିବ ବିଚାର, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଆଯିବ ନିଷ୍ପତ୍ତି। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ କାର୍ଯ୍ୟାନୁଷ୍ଠାନ, ସମ୍ବଲପୁର ଏସ୍ପି ବାଟୁଲା ଗଙ୍ଗାଧରଙ୍କ ସୂଚନା, କାର୍ଯ୍ୟରେ ଅବହେଳା ପାଇ 5 କନେଷ୍ଟବଳ, ଜଣେ ହାବିଲଦାର ସସ୍ପେଣ୍ଡ। ହାଇଦରକୁ ଖୋଜିବାକୁ ପ୍ରସ୍ତୁତ ହେଲା ବ୍ଲୁପ୍ରିଣ୍ଟ, ରାଜ୍ୟର ସମସ୍ତ ଏସ୍ପିଙ୍କୁ ଜାରି ହେଲା ଆଲର୍ଟ, ଏସ୍ଡିଏଫ୍କୁ କରାଗଲା ସଜାଗ, ପ୍ରବେଶ ପ୍ରସ୍ଥାନ ପଥ ହେଉଛି ଯାଞ୍ଚ, ସେପଟେ ସିପିଙ୍କ ଦୃଢ଼ ଖୁବ୍ ଶୀଘ୍ର ଧରାଇବ ହାଇଦର। କଟକ ଚଳିଆଗଞ୍ଜ ପୋଲିସକୁ ବଡ଼ ସଫଳତା, 6 ବନ୍ଧୁକ ଓ 32 ଗୁଳି ଜବତ, ଘଟଣାରେ 2 ଜଣ ଗିରଫ, 2 ଜଣଙ୍କ ନାଁରେ ରହିଛି 10ରୁ ଅଧିକ ମାମଲା। ଦେଶରେ ଟିକା ଉତ୍ସବ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ, 4 ଦିଗ ଉପରେ ଫୋକସ, ଟିକା ନେବାକୁ ସାହାଯ୍ୟ କରିବା ସହ ମାସ୍କ ପିନ୍ଧିବାକୁ ଦେଲେ ଗୁରୁତ୍ୱ, ପଜିଟିଭ ଚିହ୍ନଟ ପରେ ଛୋଟ କଣ୍ଟେନମେଣ୍ଟ ଗଠନ କରିବାକୁ ଲୋକଙ୍କୁ ପରାମର୍ଶ। ଆଜି ବି ହଜାରେ ଉପରେ ସଂକ୍ରମିତଙ୍କ ସଂଖ୍ୟା, ରାଜ୍ୟରେ ଗତ 24 ଘଣ୍ଟାରେ 1378 ପଜିଟିଭ, କ୍ୱାରେଣ୍ଟିନ୍ରୁ 808, ଲୋକାଲ କେସ୍ 571। ରେଡ୍ ଜୋନ୍ରେ ଥିବା ସୁନ୍ଦରଗଡ଼ର ସର୍ବାଧିକ 317, ଖୋର୍ଦ୍ଧାରେ 58 ଏବଂ ଜେଲ୍ ପାଲଟିଛି ମଦ ଡିପୋ, ସମ୍ବଲପୁର ମଣ୍ଡଳ କାରାଗାର ଜେଲ୍ରୁ ଆସିଲା ଦୃଶ୍ୟ, କାରାଗାର ଭିତରେ ବିଦେଶୀ ବ୍ରାଣ୍ଡର ବିପୁଳ ମଦବୁତ ଗଚ୍ଛିତ, ସୁରକ୍ଷା ନେଇ ଥିଲା ପ୍ରସ୍ତୁତ।